ଜଳ ପ୍ରଳୟ ଖାଇ ଭାଙ୍ଗୁଛି ଗାଁ ବୁଡ଼ୁଛି, ଯୁଆଡ଼େ ଚାହିଁବ ପାଣି ଆଉ ପାଣି, ବୁଡ଼ିଛି ଅଧା ଓଡ଼ିଶା, ପାଣିରେ ଉପୁଟୁବୁ ଗାଁ ଗଣ୍ଡା, ଦୁର୍ଦ୍ଦଶାରେ ଜନତା। ମହାନଦୀରେ ହୀରାକୁଦ ପାଣି ଛାଡ଼ିବା ପରେ ସଙ୍ଗୀନ ସ୍ଥିତି। ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ଗମ୍ଭୀର। ଜଗତସିଂହପୁର କୁଜଙ୍ଗ ଓ ତିର୍ତୋଲ ବ୍ଲକରେ ବନ୍ୟା ସ୍ଥିତି ଭୟଙ୍କର। କୁଜଙ୍ଗର କାଠକୋଟ ନିକଟରେ ପାଇକା ନଦୀରେ ବିରାଟ ଘାଇ ସୃଷ୍ଟି ହୋଇଛି, 30 ଫୁଟ ଘାଇରେ ଚାଲୁଛି ପାଣି। ସେହିପରି ରାହାମାର ତେରମାଣପୁରରେ ସୃଷ୍ଟି ହୋଇଛି ଘାଇ, ଫଳରେ ଶତାଧିକ ଗାଁରେ ପଶିଛି ପାଣି। ତେରମାଣପୁର ଗାଁରେ ଫସି ରହିଥିବା ଶତାଧିକ ଲୋକ ଏବଂ ଗୃହପାଳିତ ପଶୁଙ୍କୁ ଉଦ୍ଧାର କରିଛି NDRF ଟିମ୍। ଯଦି ହରିପୁରରେ ଘାଇ ହେଉଛି, ଆଉ 2ଟି ପଞ୍ଚାୟତ ରହୁଛି ଯେଉଁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ଘରକୁ ପଳାଇ ଆସିବ, ସେଗୁଡ଼ିକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ସେ ପାଣି କିଭଳି ଭାବରେ ନିଷ୍କାସନ କରାହେବ ଏବଂ ସେ ଗାଁ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ତାହା ବର୍ତ୍ତମାନ ପ୍ରଶାସନ ପାଇଁ ଏଠାକାର ବଡ଼ ଚ୍ୟାଲେଞ୍ଜ ହୋଇଛି। ମହାନଦୀ ମଝିରେ ଫସିଥିବା ହରପୁର ଗାଁକୁ NDRF ଟିମ୍ ସହଯୋଗରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। ସେଠାକାର ଲୋକଙ୍କ ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ, କୁଜଙ୍ଗ ତହସିଲଦାର ଓ BDO। କ'ଣ କରିବେ, ସେମିତି ପାଣି ଦେହରେ କିଏ ଛାତ ଉପରେ କିଏ ମଞ୍ଚା ବାନ୍ଧି ଏମିତି ରହିଛନ୍ତି ଆଉ। ବିପଦ ସମ୍ଭାବନା ଅଛି, ସେଥିପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯଥାଶୀଘ୍ର ଆସି ମାନେ ଲୋକଙ୍କୁ କେମିତି ସ୍ଥାନାନ୍ତରିତ କରାଯିବ ସେଥିପାଇଁ ଟିକେ ଚେଷ୍ଟା କରନ୍ତୁ। ଜଗତସିଂହପୁର ଜିଲ୍ଲାର 190 ପଞ୍ଚାୟତର 809 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି, ସେ ଭିତରୁ 25 ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ସେପଟେ ବୈତରଣୀ ନଦୀରେ ବନ୍ୟା ଆସିବା ପରେ ରାଜକନିକା ବ୍ଲକର କନପୁରୀ, ଗୁଣ୍ଠଳ, ସାନ ହଳୁପଡ଼ା, ବାଲିସାହି ଗାଁରେ ପଶିଛି ପାଣି। କନପୁର ଗାଁରେ ଲୋକମାନଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। 5ଟି ପଞ୍ଚାୟତର ଲୋକେ ଜଳବନ୍ଦୀରେ ଦିନ କାଟୁଛନ୍ତି। ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଲୋକେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ବନ୍ୟାର ଯନ୍ତ୍ରଣା କେମିତି ସମୟରେ ଲୋକଙ୍କୁ ସାମ୍ନା କରିବାକୁ ପଡ଼ୁଛି ଦେଖୁଛନ୍ତି। ଯେ ଆପଣ ଯେତେ ଦୂର ଅନେଇବେ, ଯେଉଁ ପଟକୁ ବି ଦେଖିବେ, ସେପଟେ ପାଣି ବର୍ତ୍ତମାନ ସମୟରେ ଏ ଗାଁ ଭିତରେ ପୁରା ବର୍ତ୍ତମାନ ସମୟରେ ପାଣି ପଶିଯାଇଛି। ହସ୍ପିଟାଲର ତଳ ମହଲାରେ ବନ୍ୟା ପାଣି ପଶିଯିବାରୁ ଉପର ମହଲାକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଲୁଣା, କରାଣ୍ଡିଆ, ପାଇକ, ଚିତ୍ରପଡ଼ା ନଦୀର ଜଳସ୍ତର। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେଉଁଠି ଆଣ୍ଠିଏ ପାଣି ତ କେଉଁଠି ଜଙ୍ଘେ, ଆଉ କେଉଁଠି ଗାଁ ରାସ୍ତାରେ ପ୍ରାୟତଃ ବେକେ ବେକେ ପାଣି, ଏହି ରାସ୍ତାରେ ହିଁ ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଥିବେ, ପ୍ରାୟତଃ ଲୋକମାନେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ପାଣିରେ, ଅଣ୍ଟାଏ ପାଣିରେ ପଶି, ବେକେ ପାଣିରେ ପଶି ଆସୁଛନ୍ତି, କ'ଣ କରିବେ ଆଉ, ବହୁ ଅସୁବିଧାରେ। ଆମର ଗୋଟେ ମେଡିକାଲ, ଆମର ପିଲା ଗୋଟେ ଅଛି, ସେ ସାହାଯ୍ୟ କରି ଆଣି ପିଲାଙ୍କୁ ଛାଡ଼ୁଛି। ମହାନଦୀର ଶାଖା ନଦୀ ପାଇକା, ଲୁଣା, କରାଣ୍ଡିଆ, କାଣି ନଦୀରେ ବନ୍ୟା ସ୍ଥିତି ଗମ୍ଭୀର। ବିଶେଷ କରି ମହାକାଳପଡ଼ା, ପାଟକୁରା ଓ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର 12ଟି ଗାଁ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଛି। କଟକରେ 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହୋଇଛନ୍ତି ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ବନ୍ୟା ଜଳ। ଅମଙ୍ଗେଇ କୁଦ ଟାପୁରୁ କୂଳକୁ ଫେରିପାରିନଥିଲେ 2 ଜଣ। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାପ ପୁଅଙ୍କୁ ଟାପୁରୁ ସୁରକ୍ଷିତ ଉଦ୍ଧାର କରିଥିଲା। ବାଙ୍କିରେ 38ଟି ପଞ୍ଚାୟତ ସହିତ ବାଙ୍କି NSE 5ଟି ୱାର୍ଡ ପାଣି ଘେରରେ, ଲୋକଙ୍କ ଘର ଛାତିଏ ପାଣିରେ ବୁଡ଼ି ରହିଛି। ଜଳସ୍ତର ଏତିକି ରହିଥିବା ବେଳେ ତାହା ଖସିକି ବର୍ତ୍ତମାନ ଏତିକି ହେଇଛି, କିନ୍ତୁ ବର୍ତ୍ତମାନର ଚିତ୍ର ଦେଖନ୍ତୁ କିଭଳି ଭାବରେ, ଘର ଭିତରର ଚିତ୍ର ବି ଆପଣମାନେ ଦେଖନ୍ତୁ। ବାଙ୍କିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତା ଉପରେ ପାଣି ଚାଲିଛି, 5-6 ଦିନ ହେଲାଣି। ଯେହେତୁ ଘର ଭିତରର ଜିନିଷପତ୍ର କେଉଁଠୁ କ'ଣ କେମିତି କଲେ, ସେଇ ପାଣିରେ ଡଙ୍ଗା ଲଗେଇ ଭାବି କରିଲେ, ପାଣିର ସୁଅ ବର୍ତ୍ତମାନ ଯଦି କହିବା ଲେବେଲ ଟିକେ କମିଛି। ହଁ ହଁ, ଅଳ୍ପ କିଛିଟା କମିଛି, ନହେଲେ ଘର ଭିତରେ ସାତେ ସାତେ ନାଖା ପାଣି ବି ହୁଏ। ବହୁତ ଆମର ବହୁତ ଅସୁବିଧା ହେଉଛି, ମେଡ଼ିକାଲ ଖାଇବା ପାଇଁ ଲାଇନ ନାହିଁ, କିରୋସିନ, ମହମବତୀ, ଏସବୁ ବହୁତ ଅସୁବିଧା ଆଜ୍ଞା। ବାହ୍ୟ ଜଗତରୁ ବିଚ୍ଛିନ୍ନ ନୟାଗଡ଼ ଜିଲ୍ଲାର 120 ଗାଁ। ନୟାଗଡ଼ ଜିଲ୍ଲାର 3ଟି ବ୍ଲକରେ ଭୟଙ୍କର ବନ୍ୟା ପରିସ୍ଥିତି। ଏହି ପଞ୍ଚାୟତରେ ଶହ ଶହ ଯେଉଁ ଏକର ଚାଷ ଜମି ଏବଂ ଲୋକଙ୍କର ଗମନାଗମନ ରାସ୍ତା ବର୍ତ୍ତମାନ ଜଳମଗ୍ନ ହୋଇ ଉଠିଛି, ଏବଂ ଲୋକମାନଙ୍କର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀରେ ପାଣି ଆସିବାରୁ ଜିଲ୍ଲାର ଗଣିଆ, ଭାଁପୁର ଓ ଖଣ୍ଡପଡ଼ା ବ୍ଲକର 120 ଗାଁରେ 10 ଫୁଟର ଜଳ ପ୍ରବାହିତ ହେଉଛି। ଗଣିଆ ବ୍ଲକର 40 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଖଣ୍ଡପଡ଼ାର ମଣିପୁର କାଳିଗିରିରେ ବ୍ରିଜ୍ ଉପରେ 10 ଫୁଟ ଉପରେ ପାଣି ଚାଲୁଛି, ଫଳରେ ଖଣ୍ଡପଡ଼ା ଭୁବନେଶ୍ୱର ରାସ୍ତା ବନ୍ଦ ହୋଇଯାଇଛି। ପ୍ରତିବର୍ଷ ହେଉଛି, ଯେଉଁ ବର୍ଷ ଟିକେ ଅଧିକ ବର୍ଷା ହୋଇଯାଉଛି, ଏ ରୋଡ଼ ଉପରେ ପାଣି ହୋଇଯାଉଛି, ବର୍ତ୍ତମାନ
40-50 ଖଣ୍ଡ ଲୋକ ଯାଇ ମୁଖ୍ୟ ରୋଡ଼ ଉପରେ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 80 ବର୍ଷ ହଇରାଣ ହେଉଛୁ, ଆମ ଗାଁ ପାଣି ଘେରିକି ଅଛି, ଆମେ ବହୁତ ଅଭାବରେ ଚଳୁଛୁ, ଖାଇବା ପିଇବା ବହୁତ ହୀନସ୍ଥା ହେଉଛୁ, ଚଳି ହେଉନି, ପାଣି ପିଇ ହେଉନି, ନାଇନି ନାହିଁ, କିରୋସିନ ନାହିଁ କିଛି। ପୁରୀରେ ଧନୁଆ ନଦୀ ପାଣିରେ ଉବୁଟୁବୁ ହେଉଛି ନିମାପଡ଼ା ଓ ଗୋ ବ୍ଲକର ଏକାଧିକ ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ନିମାପଡ଼ା ବ୍ଲକର 5ଟି ପଞ୍ଚାୟତ, ପାଣିରେ ବୁଡ଼ିଲା 9ଟି ପଞ୍ଚାୟତ, ବୁଡ଼ିଛି ନିମାପଡ଼ା ବଳଙ୍ଗା ଏବଂ ପିପିଲି କୋଣାର୍କ ମୁଖ୍ୟ ରାସ୍ତା। ଏଇଠି ଅନୁମାନ କରିପାରୁଥିବେ ପାଖାପାଖି ଏଇ ଗାଁ ଦାଣ୍ଡରେ ବର୍ତ୍ତମାନ ସୁଦ୍ଧା ମାନେ 4-4.5 ଫୁଟର ପାଣି ଚାଲୁଛି, ତେଣୁ କେତେ ସମସ୍ୟା ହେଉଥିବ, ଲୋକମାନେ କେତେ ଅସୁବିଧା ରହିଥିବେ ଆପଣ ଏଥିରୁ ଅନୁମାନ କରିପାରୁଥିବେ, ସମସ୍ତେ ନିଜ ଘର ଭିତରେ ବନ୍ଦୀ ହୋଇକି ରହିଛନ୍ତି। କୁଶଭଦ୍ରା ନଦୀରେ ଗୋ ବ୍ଲକର ଖଣ୍ଡିଆକୁଦଠାରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ଭାର୍ଗବୀ ନଦୀରେ ଖଳିଆ ପଡ଼ିଛି, ଫଳରେ ପାଖ ଗାଁ ଗୁଡ଼ିକରେ ପଶୁଛି ପାଣି। ଗ୍ୟାସରେ ରହିଛୁ ଆଉ ପାଣି ହେଲାଠୁ ତ 4-5 ଦିନ ହେଲା ପାଣି ହେଲାଣି। ରାତି 4ଟାରୁ ଖବର ଆସିଲା ଯେ ଗଳିଆ ପଡ଼ିକି ବନ୍ଧ, ସେତେବେଳକୁ 8 ଫୁଟ ମେଲା କରିସାରିଲାଣି। ସେଇ ଇଏରେ ଆମେ ଜୀବନ ବିକଳ ସବୁ ଗାଈ ମେଣ୍ଢା ଛେଳି ସବୁ ପିଲା ଛୁଆଙ୍କୁ ସବୁ ବନ୍ଧ ଉପରକୁ ଉଠେଇଲୁ, ତାପରେ ତ ଧୀରେ ଧୀରେ ପାଣି ସବୁ ମାଡ଼ିଗଲାଣି। ବନ୍ୟା ଯୋଗୁଁ ପୁରୀରେ ଆସନ୍ତା 2 ଦିନ ପାଇଁ ସ୍କୁଲ ବନ୍ଦ ରହିଛି। ଖୋର୍ଦ୍ଧାର ରାଜୁଆ ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି, ଫଳରେ ଏକାଧିକ ଗାଁ ଜଳବନ୍ଦୀ। ଖୋର୍ଦ୍ଧା ଘର 3 ଗୋଟି ପଞ୍ଚାୟତ ରାଜୁଆ ନଦୀର ଯେଉଁ ମହାନଦୀର ପଛୁଆ ପାଣି ଆସି କିଭଳି ଭାବେ ଲୋକମାନେ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମ ପ୍ରସବଣରେ ପ୍ରବେଶ କରିଛି ବନ୍ୟା ଜଳ। ଗାଧୁଆ କୁଣ୍ଡ ମୁଖ୍ୟ କୁଣ୍ଡ ସହ ଗେଟ୍ ଆଗରେ 4 ଫୁଟର ବନ୍ୟା ଜଳ ଜମି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।